ସତରେ କ'ଣ ସ୍ୱପ୍ନରେ ଥିବା ମଣିଷ ବାସ୍ତବିକ ଥାଏ? ଏତିକି ଭାବି ଚୁପ୍ ରହିଯାଇଛନ୍ତି ସାଜନ। ଆସନ୍ତୁ ଶୁଣିବା ଗଳ୍ପର ଶୀର୍ଷକ ଅପେକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏପ୍ରିଲ ମାସ, ଖରା ତାତି, ଝାଞ୍ଜି ପବନ। ସେଦିନ ଶୀତର ଲହରୀ ଭାସି ଆସିଲା ପରି ଲାଗୁଥିଲା ସାଜନକୁ। ଜ୍ୱରରେ ବରଡ଼ା ପତ୍ର ପରି ଦେହ ଥରୁଥାଏ। ସେ ସମୟରେ କମଳକୁ ଘୋଡ଼େଇ ହୋଇ ଶୋଇବା ଛଡ଼ା କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନଥାନ୍ତି ସେ। ମା ଦୁଇ ଖଣ୍ଡ ବ୍ରେଡ୍ ଖୋଇ ଦେଇଛନ୍ତି, ତା ସହିତ ନାଲି ଧଳା ରଙ୍ଗର ଔଷଧ ଓ ସିଝା ପାଣି ଦେଇଛନ୍ତି ପାଟିରେ। ବେଶ, ଏତିକି ମନେ ଅଛି ସାଜନଙ୍କର। ଔଷଧର ପ୍ରଭାବରେ ଧୀରେ ଧୀରେ ଆଖି ବୁଜିଛନ୍ତି ସେ। ଅର୍ଦ୍ଧନିଦ୍ରାର କୋଳରେ ସାଜନ। ହଠାତ୍ ଶୁଭିଲା ତାଙ୍କୁ ରୁଣଝୁଣ ପାଉଁଜିର ସ୍ୱର। ସେ ସମୟ ଓ ପରିସ୍ଥିତିରେ ଗନ୍ଧ ବାରିବାରେ ସକ୍ଷମ ନଥିଲେ ମଧ୍ୟ ଏକ ସୁଗନ୍ଧ ଆକର୍ଷଣ କଲା ପରି ଲାଗୁଥିଲା ସାଜନକୁ। ପ୍ରେମଭରା ଖିଲି ଖିଲି ହସ ତାଙ୍କ କାନରେ ବାଜୁଥିଲା। ଔଷଧର ପ୍ରଭାବ ସହିତ ଲଢ଼େଇ କରୁଥିଲେ ସେ। ଇଚ୍ଛା ହେଉଥିଲା ଦେଖିବାକୁ କିଏ ସେ ଝିଅଟି, ଯିଏକି ତାଙ୍କୁ ଏତେ ଆକର୍ଷିତ କରୁଛି। ହୁଏତ ସେ ସମୟରେ ସେ ଝିଅ ତାଙ୍କ ସାମ୍ନାରେ ଚାଲିଯାଇଛି ଆଉ ସାଜନଙ୍କ ଆଖିରେ ପ୍ରତିଛବି ଆଙ୍କି ହୋଇଯାଇଛି। ଶତ୍ରୁ ପରି ଓଟାରି ଧରିଥିବା ଜ୍ୱର ଓ ଔଷଧର ପ୍ରଭାବରୁ ମୁକୁଳି ସେ ଝିଅକୁ ଭଲରେ ଦେଖିପାରିନାହାନ୍ତି ସାଜନ ସେଦିନ। ବେଶ ନିଦ୍ରା ଦେବୀଙ୍କ କୋଳରେ ହଜେଇ ଦେଇଛନ୍ତି ନିଜକୁ। ଏକ ପ୍ରେମଭରା ଆଦର ଅନୁଭବ ହୁଏ ତାଙ୍କୁ। ନରମ ହାତର ସ୍ପର୍ଶ ମୁଣ୍ଡକୁ ବେଶ ଯତ୍ନର ସହିତ ଆଉଁସି ଦେଉଥାଏ। ଶରୀରର କଷ୍ଟ ଧୀରେ ଧୀରେ ଘର ବାହୁଡ଼ା ହେଲା ପରି ଅନୁଭବ ହେଉଥାଏ ସାଜନକୁ। ରୁଣଝୁଣ ହେଉଥିବା ପାଉଁଜିର ଶବ୍ଦଟା ଧୀରେ ଧୀରେ ଧିମା ପଡ଼ିଯାଉଥାଏ। ଗୋଟେ ନଜରରେ ଦେଖିଥିବା ଚେହେରାଟି ଦୂର ପାହାଡ଼ରେ ସୂର୍ଯ୍ୟ ଲୁଚିଲା ପରି ଲୁଚି ଯାଉଥାଏ ସାଜନଙ୍କ ଆଖିରେ। ଆକର୍ଷିତ କରୁଥିବା ସୁଗନ୍ଧଟି ମିଳେଇ ଯାଉଥାଏ ଧୀରେ ଧୀରେ। ସାଜନ, ସାଜନ, ବାପାରେ, ଦେହ ଭଲ ଲାଗୁଛି କି? ଶବ୍ଦଟି ଶୁଣିକି ସାଜନ ଆଖି ଖୋଲିବାକୁ ଚେଷ୍ଟା କରୁଥିଲେ। ଦେଖିଲେ ମା ମୁଣ୍ଡ ପାଖେ ବସି ମୁଣ୍ଡ ଆଉଁସି ଦେଉଛନ୍ତି। ମାଙ୍କ ହାତ ତିଆରି ଖେଚଡ଼ି ବାସ୍ନା ଟିକେ ଟିକେ ତାଙ୍କ ନାକରେ ବାଜୁଛି। ଦେହରୁ ଗମ ଗମ ଝାଳ ବାହାରୁଛି। ଝାଳରେ ଗାଧେଇ ପଡ଼ିଛନ୍ତି ସେ। କିଛି ବୁଝିପାରୁନଥିଲେ ସାଜନ। ସେ ଯେଉଁ ସ୍ପର୍ଶ, ସେ ଚେହେରା, ସେ ସୁଗନ୍ଧ, ପାଉଁଜିର ଶବ୍ଦ, ଦେଖିଥିବା ଚେହେରା କ'ଣ ସ୍ୱପ୍ନରେ ଅନୁଭବ କରୁଥିଲେ ସେ, ନା ସତ ଥିଲା? ମାଙ୍କୁ ପ୍ରଶ୍ନ କରିଛନ୍ତି, ମା, କିଏ ଆସିଥିଲେ କି ଆମ ଘରକୁ? ମା ପ୍ରତି ଉତ୍ତରରେ କହିଛନ୍ତି, ହଁ, ମାଇଁ ଆସିଥିଲେ। ମାଇଁଙ୍କ ସହିତ ଆଉ କିଏ ଆସିଥିଲା କି? ନା, ମାଇଁଙ୍କୁ ଛାଡ଼ି ଅଲଗା କିଏ ଝିଅଟେ ଆମ ଘରକୁ ଆସିଥିଲା। ମାଙ୍କୁ ପ୍ରଶ୍ନ କରିବେ ଭାବିଥିଲେ ମଧ୍ୟ ସାହସ କରି ପଚାରି ପାରିନାହାନ୍ତି ସାଜନ। ସ୍ୱପ୍ନର ନାୟିକା ଥିଲା ଭାବି ମନ ଊଣା କରିଛନ୍ତି ସେ ସେଦିନ। ସତରେ ମୋ ଜୀବନରେ ନାୟିକା ପାଲଟି ଯାଆନ୍ତାନି ସେ? ସେ ନିଆରା ଅନୁଭବରେ ନିତିଦିନ ହଜେଇ ଦିଅନ୍ତାନି ମୋତେ? ଏମିତି ଅନେକ କଥା ମନକୁ ଆସିଛି ସାଜନଙ୍କର। ହେଲେ ଆଖିରେ ଆଙ୍କି ହୋଇ ରହିଥିବା ପ୍ରତିଛବିକୁ ଭୁଲି ନାହାନ୍ତି ସେ। ନିଜ ପାଖରେ ନିଜେ ପ୍ରତିଶ୍ରୁତି କରିଛନ୍ତି, ସେ ଯେଉଁଠି ବି ଥାଉ ନା କାହିଁକି, ମୁଁ ଖୋଜିକି ଆଣିବି ମୋ ଦୁନିଆକୁ। କିଛି ଦିନ ଏମିତି ବିତି ଯାଇଛି। ରାତ୍ରିର ନୀରବତାରେ ସେଇ ସ୍ପର୍ଶ, ଖିଲି ଖିଲି ହସ, ପାଉଁଜିର ଶବ୍ଦ, ସେଦିନର ସୁଗନ୍ଧ ପରି ସୁଗନ୍ଧକୁ ନେଇ ସାଜନଙ୍କ ସ୍ୱପ୍ନର ନାୟିକା ପ୍ରତିଦିନ ଆସେ। ସାଜନକୁ ହଜାଇବାକୁ ପ୍ରୟାସ କରେ। ସେ ବି ନିଦ୍ରାରେ ହଜିଯିବାକୁ ପସନ୍ଦ କରନ୍ତି। ସେଦିନ ରବିବାର। ସାଙ୍ଗମାନଙ୍କ ସହିତ ପୁରୀ ଯିବାକୁ ବାହାରିଛନ୍ତି ସାଜନ। ମସ୍ତି ମଜା କରି ନିଜ କାରରେ ଫୁଲ୍ ଭଲ୍ୟୁମ୍ରେ ଗୀତ ବଜାଇ ପିପିଲି ପାଖାପାଖି ପହଞ୍ଚିଗଲେଣି। ଟ୍ରାଫିକ୍ର ନାଲିବତୀ ଆଗେ ସବୁ ଭାଣ୍ଡାମି ଲୁକାୟିତ ପରି ସେଦିନ ଟ୍ରାଫିକ୍ ଆସିଲା କ୍ଷଣି ଗାଡ଼ିରେ ମ୍ୟୁଜିକ୍ ଭଲ୍ୟୁମ୍ କମ୍ କରିଦେଇଛନ୍ତି। ସ୍କୁଲରେ ପିଟି ଟିଚର ବେତ ନେଇ ଆସିବା କ୍ଷଣି ଯେପରି ଡ୍ରିଲ୍ ସମୟରେ ସମସ୍ତେ ଧାଡ଼ି ବାନ୍ଧି ସୁନା ପିଲା ପରି ଠିଆ ହୋଇଯାଆନ୍ତି, ସାଜନ ଓ ତାଙ୍କ ସାଙ୍ଗମାନେ ଠିକ୍ ସେହିପରି ସୁନା ପିଲା ପାଲଟି ଯାଇଥାନ୍ତି। ସାଜନ ଗାଡ଼ିର ଡ୍ରାଇଭିଂ ସିଟ୍ରେ ବସି ସବୁଜ ସଂକେତକୁ ଅପେକ୍ଷା କରିଛନ୍ତି। ତା ସହିତ ଝରକା ବାଟେ ବିପରୀତ ରୋଡକୁ ଚାହିଁଛନ୍ତି। ସେ ରୋଡରେ ଗାଡ଼ିର ସଂଖ୍ୟା କମିବା କ୍ଷଣି ସବୁଜ ସଂକେତଟା ଜଳି ଉଠିବ ଆଉ ଭାଣ୍ଡାମିର ଶେଷ ସୀମାରେ ପହଞ୍ଚି ସେମାନେ ଗନ୍ତବ୍ୟସ୍ଥଳୀକୁ ଅଗ୍ରସର ହେବେ। ବିପରୀତ ରାସ୍ତାରେ ଏକ ନାଲି କାର୍। ଡୋର୍ ପାଖ ପଛ ସିଟ୍ରେ ବସିଛନ୍ତି ସାଜନଙ୍କ ସ୍ୱପ୍ନର ନାୟିକା। ଦୂରରୁ ଦେଖୁଥାନ୍ତି, ଓଠରେ ସେଇ ହସ। ଏ ଦେଖା ବି ଠିକ୍ ସେଦିନର ସ୍ୱପ୍ନରେ ଦେଖିଲା ପରି ଥିଲା। ଟିକେ ଝଲକ ଆଉ ତାପରେ ଗାୟବ। ବିପରୀତ ରୋଡରେ ଟ୍ରେନ୍ ଗଲା ପରି ସାଜନ ଟ୍ରେନ୍ର ଡୋର୍ ପାଖେ ଠିଆ ହୋଇଛନ୍ତି। ଠିକ୍ ସାଇଡ୍ରେ ବିପରୀତ ଦିଗରେ ଯାଉଥିବା ଟ୍ରେନ୍ର ଡୋର୍ ପାଖେ ସାଜନଙ୍କ ନାୟିକା। ଟ୍ରେନ୍ଟି ସ୍ୱାଭାବିକ ଗତିରେ ଓ ବିପରୀତ ଦିଗରେ। ପିଛା କରିବାର କୌଣସି ଚାନ୍ସ ନାହିଁ। ମନରେ ଚିତ୍ରିତ ନାୟିକା ଆଖି ଆଗରେ ସବୁଠି ବିଦ୍ୟମାନ ପରି ଲାଗୁଥିଲା ସାଜନକୁ। ସେ ଆଉ ଅଧିକ କିଛି ଭାବିବା ଆଗରୁ ସବୁଜ ସଂକେତଟି ଜଳି ସାରିଥିଲା। ସତରେ କ'ଣ ସ୍ୱପ୍ନରେ ଥିବା ମଣିଷ ବାସ୍ତବିକ ଥାଏ? ଏତିକି ଭାବି ଚୁପ୍ ରହିଯାଇଥାନ୍ତି ସାଜନ। ଯଦି ସେ ସ୍ୱପ୍ନର ନାୟିକାକୁ ଏବେ ଦେଖିଲେ କହିବେ, ସାଙ୍ଗମାନେ ମଜାକ ନିଶ୍ଚିନ୍ତ ଉଡ଼େଇବେ। ସେ ମଜାକଟା ହୁଏତ ସୀମିତ ସମୟ ପାଇଁ ରହିବନି। ହେ କମିନା ସାଙ୍ଗମାନେ ଏ କଥାକୁ ବହୁତ ଦିନ ପର୍ଯ୍ୟନ୍ତ 1ରୁ 25 ଯାଏଁ ପଣିକିଆ ଘୋଷିଲା ପରି ଘୋଷୁଥିବେ। ଜୀବନଟା ଅଟକି ଯିବ ପଛେ, ପଣିକିଆ ଘୋଷା ନ ସରିଲା ପରି। ମୁଡ୍ ବଦଳାଇ ସାଙ୍ଗମାନଙ୍କ ସହିତ ଭାଣ୍ଡାମିରେ ବୁଡ଼ି ପୁରୀ ଆଡ଼େ ଅଗ୍ରସର ହୋଇଛନ୍ତି ସାଜନ। ପତିତପାବନ ବାନା ଦୂରରୁ ଦେଖାଗଲାଣି। ପୁରୀ ଜଗତର ନାଥ ଜଗନ୍ନାଥଙ୍କ ସହର। ଏଠି ନଥାଏ ବାଛ ବିଚାର, ଯାହାଙ୍କ ପାଖେ ପୁରା ଦୁନିଆ ନତମସ୍ତକ। ସାଜନ ବହୁତ ଥର ମାଆଙ୍କଠୁ ଶୁଣିଛନ୍ତି, ଜଗନ୍ନାଥଙ୍କ ପାଖେ ଯିଏ ଯାହା ଗୁହାରି କରନ୍ତି ସେ ନିଶ୍ଚିନ୍ତ ଦିଅନ୍ତି। ସେ ମନସ୍ଥ କରିଛନ୍ତି, ଆଜି ସେ ତାଙ୍କ ସ୍ୱପ୍ନର ନାୟିକାକୁ ମାଗିବେ। ସେ ଯଦି ସତରେ ଏ ଦୁନିଆରେ ଅଛି, ତାଙ୍କ ଜୀବନକୁ କେମିତି ବି ଆସିଯାଉ। କାଳିଆ ଠାକୁର ଆଖିକୁ ଚାହିଁ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ସାଜନ। ଆଖିରେ ଜକେଇ ଆସିଛି କେଇ ବୁନ୍ଦା ଲୁହ, କାକର ବିନ୍ଦୁ ପରି। ହେଲେ ଲୁହ ବୋହିବା ଆଗରୁ ନିଜକୁ ନିୟନ୍ତ୍ରଣ କରିନେଇଛନ୍ତି ସେ। ଲୋକ ଦେଖି କ'ଣ କହିବେ? ପୁଅଟା ହେଇକି କାନ୍ଦୁଛି କ'ଣ? ଯେମିତି ପୁଅମାନଙ୍କର ହୃଦୟ ନାହିଁ କି କାନ୍ଦିବାର ଅଧିକାର ବି ନାହିଁ। ସେଦିନ କାଳିଆ ଠାକୁରଙ୍କୁ ଦର୍ଶନ କରି ସମୁଦ୍ର କୂଳର ମଜା ନେଇ ଘରକୁ ଫେରିଲା ବେଳକୁ ସମୟ ପ୍ରାୟ ରାତି 11ଟା ହେଲାଣି। ଆ ଭିତରେ ଗୋଟେ ବର୍ଷ 6 ମାସ ବିତିଗଲାଣି। ସାଜନଙ୍କ ପ୍ରେମିକା କେବଳ ତାଙ୍କ ସ୍ୱପ୍ନରେ ହିଁ ଆସେ। କେବେ ସେଇ ରୁଣଝୁଣ ପାଉଁଜି ଶବ୍ଦରେ ତ କେତେବେଳେ ନାଲି କାରରେ ଏକ ସ୍ମିତ ହସ ଭରିଦେଇ ଉଭେଇ ଯାଏ କେଉଁଆଡ଼େ, ଖରା ଆସିଲେ କୁହୁଡ଼ି ଉଭେଇଲା ପରି। ଆଜିକାଲି ସାଙ୍ଗମାନେ ମଧ୍ୟ ଜାଣିଗଲେଣି, ସାଜନକୁ ବାଟଘାଟରେ ତାଙ୍କ ସ୍ୱପ୍ନର ନାୟିକା ଦେଖାଯାଉଛନ୍ତି ଆଉ ସାଜନ ପିଛା କରିବା ଆଗରୁ ସିଏ କୁଆଡ଼େ ଉଭେଇ ଯାଉଛନ୍ତି। ମା କହିଥିବା କଥା ବି ସାଜନକୁ ମିଛ ଲାଗିଲାଣି। ଭଗବାନ ନାହାନ୍ତି କହୁଥିବା ଲୋକଙ୍କ ମେଳରେ ସେ ଯୋଡ଼ି ହୋଇଗଲେଣି। କାଳିଆ ଠାକୁର ଥିଲେ ହୁଏତ ସେ ତାଙ୍କ କାମନା ପୂରଣ କରିଥାନ୍ତା, ହେଲେ ସେ ନାହାନ୍ତି। ସାଜନ ହୁଏତ ପ୍ରମାଣ ପାଇସାରିଲେଣି। ଅଭିନୟ ଜଗତରେ ପରିଚିତ ସାଜନ ସେଦିନ ସମସ୍ତ ଯୁବପିଢ଼ି ଟିକଟକରେ ନିଜକୁ ହଜାଇଲା ପରି ନିଜକୁ ହଜାଇ ଦେଇଛନ୍ତି। ହଠାତ୍ ଆଖି ଆଗକୁ ଆସିଗଲା ସେଇ ଛବି, ଯାହାକୁ ଦେଖିବା ପାଇଁ ସେ ରାତିର ଅନ୍ଧାର ଓ ସ୍ୱପ୍ନର ଦୁନିଆକୁ ଅପେକ୍ଷା କରୁଥିଲେ। ସତରେ ସେ ସ୍ୱପ୍ନ ଦେଖୁଛନ୍ତି ନା ସ୍ୱପ୍ନରେ ଅଛନ୍ତି, ଜାଣିପାରୁନଥିଲେ। ଜାଣିପାରୁନଥିଲେ ହଜିଲା ସ୍ମୃତିକୁ ପାଇଛନ୍ତି ନା ସ୍ୱପ୍ନ ଦୁନିଆରୁ କିଛି ସ୍ୱପ୍ନ ନିଜ ପାଇଁ ସାଉଁଟି ଆଣିଛନ୍ତି। ସେଦିନ ସାଜନଙ୍କ ଖୁସିର ସୀମା ଥାଏ ନା ଥାଏ ଠିକଣା। ସ୍ୱପ୍ନର ନାୟିକାକୁ ନିଜ ଆଖି ସାମ୍ନାରେ ଦେଖି କିଏ ବା ଖୁସି ନ ହେବ? ଠିକ୍ ପ୍ରଥମ ପ୍ରେମର ଆରମ୍ଭ ପରେ ଏକ ରୋମାଣ୍ଟିକ୍ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ବାଜୁଥାଏ। ହୃଦୟର ସ୍ପନ୍ଦନ ହୁଏତ ଜୋରରେ ଚିଲେଇ କିଛି କହିବାର ପ୍ରୟାସ କରୁଥାଏ, ଆଉ ପେଟରେ ବଟରଫ୍ଲାଏ ଉଡ଼ିବା ତ ସ୍ୱାଭାବିକ। ପ୍ରେମରେ ଉବୁଟୁବୁ ହେଉଥିବା ପ୍ରେମିକ ପ୍ରେମିକାକୁ ଆଖି ଆଗେ ଦେଖିଲେ ଏପରି ଅନୁଭବ ହୁଏତ ସମସ୍ତେ କରନ୍ତି, ସେ ପ୍ରେମ ୱାନ୍ ସାଇଡ୍ ହେଉନା କାହିଁକି। କିଛି ଦିନ ଆଗରୁ କାଳିଆ ଠାକୁରଙ୍କୁ ଭରସା ନ କରୁଥିବା ପିଲା ଆଜି ନିଜ ଆଖି ଉପରେ ଭରସା କରିପାରୁନଥାଏ। ଏବେ ସାଜନ ଜାଣିସାରିଥିଲେ, ତାଙ୍କ ସ୍ୱପ୍ନର ନାୟିକା ହୁଏତ ଆଉ ସ୍ୱପ୍ନରେ ସୀମିତ ରହିବନି। ସେ ତ ସତରେ ଏ ଦୁନିଆରେ ଅଛି। ହୃଦୟ ଯାହା ଚାହୁଁଥାଏ, ସତରେ ମିଳିଯାଏ। ହୃଦୟର ବେଦନା ପ୍ରାର୍ଥନାରେ ସତ୍ୟତା, ଭଗବାନଙ୍କ ଉପରେ ଆସ୍ଥା ଓ ଭରସା ଥିବା ଆବଶ୍ୟକ। ଆଉ ପୁରା ଦୁନିଆ ଜାଣିଛି, ଅପେକ୍ଷାର ଫଳ ମିଠା। ଏତିକି ସାଜନ ଜାଣିସାରିଥିଲେ, ତାଙ୍କ ସ୍ୱପ୍ନର ନାୟିକାର ନାଁ ଆଞ୍ଜେଲ ଥିଲା। ହୁଏତ ସେଥିପାଇଁ ସେ ମିଠା ସ୍ୱପ୍ନର ଝଲକରେ ଆସିଯାଉଥିଲା। ସେଦିନ ଟିକଟକ୍ରେ ଥିବା 500 ଭିଡ଼ିଓ ରିପିଟ୍ ମୋଡ଼ରେ ଦେଖି ସାରିଲେଣି ସାଜନ। ଏବେ ଆଉ କ'ଣ ବାକି ଅଛି? 1.5 ବର୍ଷ ଧରି ଯାହାକୁ କେବଳ ସ୍ୱପ୍ନରେ ଦେଖୁଥିଲେ, ଆଜି ଜାଣିସାରିଲେଣି ସେ ସତରେ ଅଛି। ଆଉ କ'ଣ ଟେନସନ୍? ଚେଷ୍ଟା କରିବେ ତା ସହିତ କଥା ହେବା ପାଇଁ, ପ୍ରପୋଜ କରିବେ। ଏ ଲଭ୍ ଚକରରେ କିଏ ପଡ଼ିବ ଆଉ? ସିଧା ମ୍ୟାରେଜ୍ ପ୍ରପୋଜାଲଟା ଦେବେ। ଆଉ ସାଜନ ମନେ ମନେ ଭାବି ସାରିଲେଣି ମ୍ୟାରେଜ୍ କେଉଁ ଜାଗାରେ ହେବ। ଯେଉଁ ସାଙ୍ଗମାନେ ତାଙ୍କ ମନର ନାୟିକା କେହି ନାହିଁ ମଜାକରେ ଉଡ଼ଉଥିଲେ, ସେ ତାଙ୍କ ପାଖକୁ ସବୁଦିନ ପାଇଁ ଆସୁଛି ଚିଲ୍ଲେଇକି କହିବେ। ହେଲେ ଆମ ଭାବନା ଆଉ ବାସ୍ତବତା ମଧ୍ୟରେ କେତେ ଯେ ଫରକ, ହୁଏତ ଆକାଶ ଓ ଭୂମି ମଧ୍ୟରେ ଯେତିକି ପାର୍ଥକ୍ୟ, ବେଶ୍ ସେତିକି ମାତ୍ର। ହୀରାକୁଦ ଡ୍ୟାମର ଫାଟକ ପାଣିକୁ ରୋକିଲା ପରେ ସାଜନ ମଧ୍ୟ ତାଙ୍କ ଭାବନାକୁ ରୋକିଦେଲେ ସେଦିନ। ଭାବନାକୁ ସତରେ ପରିବର୍ତ୍ତନ କରିବାକୁ ଲାଗି ପଡ଼ିଲେ। ପରିଣତି ଯାହା ହେଉନା କାହିଁକି, ଜୀବନରେ ଚେଷ୍ଟା କରିବା ତ ନିହାତି ଆବଶ୍ୟକ। ଟିକଟକ୍ରେ ଆଞ୍ଜେଲଙ୍କୁ ମେସେଜ କଲେ, "ହାଏ ଆଞ୍ଜେଲ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ତମ ଅଟୋଗ୍ରାଫ ମିଳିବ କି? ମୁଁ ଦେଖା କରିବାକୁ ଚାହୁଁଥିଲି।" 6 ଘଣ୍ଟାର ଅପେକ୍ଷା ପରେ ପ୍ରତି ଉତ୍ତରରେ ଆସେ, "No, I am sorry." ହୃଦୟରେ ଶକ୍ତ ଧକ୍କାଟିଏ ଲାଗିଲା ପରି ଲାଗେ ସାଜନକୁ। ଏଥର ଆଞ୍ଜେଲକୁ ଚାରି ପାଞ୍ଚ ଥର ରାସ୍ତାରେ ଦେଖିଲେଣି ସାଜନ। କିନ୍ତୁ ଏଥର ଜାଣିସାରିଛନ୍ତି, ମନର ଭାବନା ଆଖି ଆଗରେ ଠିଆ ହୋଇଯାଉନି। ସତରେ ଆଞ୍ଜେଲ ସେ ପାଖରେ କେଉଁଠି ରହୁଛନ୍ତି। ଏତେ ଥର ବାଟରେ ଦେଖିଥିଲେ ମଧ୍ୟ ବାଟରେ ଡାକିକି କଥା ହେବା ପାଇଁ ସାହସ କରିପାରିନାହାନ୍ତି ସେ। ଦିନେ ସାଙ୍ଗମାନଙ୍କ ହଁରେ ହଁ ଭରି ଆଞ୍ଜେଲଙ୍କ ପିଛା କରିଛନ୍ତି ସାଜନ। ଆଞ୍ଜେଲଙ୍କ ଘର ତାଙ୍କ ମାଇଁଙ୍କ ଘର ପାଖେ ଜାଣିପାରିଛନ୍ତି। ସେଦିନ ମାଇଁଙ୍କ ସହିତ ଆଞ୍ଜେଲ ଆସିନଥିଲେ ତ? ପ୍ରଶ୍ନଟି ଉଙ୍କି ମାରିଛି ସାଜନଙ୍କ ମନରେ। ସେ ମନସ୍ଥ କରିଛନ୍ତି, ଆଞ୍ଜେଲଙ୍କୁ ଆଜି ସେ ବିଷୟରେ ପଚାରିବେ। କଥା ହେବାର ଗୋଟିଏ ହିଁ ଆଶ୍ରା, ଟିକଟକ୍। ସନ୍ଧ୍ୟା ପ୍ରାୟ 7 ହେବ। ସାଜନ ଆଞ୍ଜେଲଙ୍କୁ ମେସେଜ କରିଛନ୍ତି, "ମୁଁ ଆଜି ତୁମକୁ ଦେଖିଛି। ଆଜି ନୁହେଁ, ବହୁତ ଥର ଦେଖିଲିଣି। ତୁମ ସହିତ ଅର୍ଜେଣ୍ଟ କଥା ଅଛି। ଯଦି ଖରାପ ନ ଭାବିବ, ଫ୍ରେଣ୍ଡ ଭାବିକି ତମ ଇନଷ୍ଟା ଆଇଡ଼ିର ନେମ୍ଟା କହିବ କି?" ଆଜି କିନ୍ତୁ ସାଜନଙ୍କ କଥା ଜଗନ୍ନାଥ ଶୁଣିଛନ୍ତି। 5 ମିନିଟରେ ରିପ୍ଲାଏ ଆସେ ଆଞ୍ଜେଲଙ୍କ ଇନଷ୍ଟା ଆଇଡ଼ିର ନେମ୍। କାଳ ବିଳମ୍ବ ନ କରି ସାଜନ ଇନଷ୍ଟାରେ ମେସେଜ କରିଛନ୍ତି ଆଞ୍ଜେଲଙ୍କୁ। ଆଞ୍ଜେଲ ମଧ୍ୟ ଜାଣିସାରିଛନ୍ତି, ସେ ସାଜନଙ୍କ ମାଇଁଙ୍କ ସହିତ ତାଙ୍କ ଘରକୁ ଆସିଥିଲେ ଥରେ। ସାଜନ ନିଜ ଭଲ ପାଇବା କେବେ ଜାହିର କରିନାହାନ୍ତି ଆଞ୍ଜେଲଙ୍କ ସାମ୍ନାରେ, କାଳେ ଭଲ ଫ୍ରେଣ୍ଡସିପ୍ର ସମ୍ପର୍କଟା ଭାଙ୍ଗିଯିବ। ଏବେ ଆଞ୍ଜେଲ ମଧ୍ୟ ସାଜନଙ୍କ ରୂପେ ଗୋଟେ ଭଲ ବନ୍ଧୁ ପାଇ ବହୁତ ଖୁସି ଅଛନ୍ତି। ପୁରା ଦୁନିଆ ସାଜନଙ୍କ ଏକତରଫା ପ୍ରେମ ବିଷୟରେ ଜାଣିଥିଲେ ମଧ୍ୟ ବହୁତ କମ୍ ଲୋକଙ୍କୁ ଜଣା ନାହିଁ। ସେମାନଙ୍କ ମଧ୍ୟରୁ ଆଞ୍ଜେଲ ମଧ୍ୟ ଜଣେ। ଜାଣିବେ ମଧ୍ୟ କିପରି? ସାଜନଙ୍କର ଆଣ ନିୟମରେ ତାଙ୍କ ସାଙ୍ଗସାଥି ମଧ୍ୟ ବାନ୍ଧି ହୋଇ ରହିଯାଇଛନ୍ତି। ଆଞ୍ଜେଲଙ୍କୁ ଦେଖା କରି ଗୋଟେ ସେଲ୍ଫି ଓ ଅଟୋଗ୍ରାଫ ନେବା ପାଇଁ ବାଧ୍ୟ କରିଛନ୍ତି ସାଜନ। ବହୁତ ବାଧ୍ୟ କଲା ପରେ ଆଞ୍ଜେଲ ରାଜି ହୋଇଛନ୍ତି ଡିସେମ୍ବର 12ରେ ଦେଖା କରିବା ପାଇଁ। ସେଦିନ ସାଜନ ଭାବି ସାରିଛନ୍ତି, ଆଞ୍ଜେଲଙ୍କୁ ସବୁ କଥା କହିବେ ଓ ମ୍ୟାରେଜ ପାଇଁ ପ୍ରପୋଜ ମଧ୍ୟ କରିବେ। ଡିସେମ୍ବର 11 ରାତିରେ ସାଜନଙ୍କ ଆଖିରେ ନିଦ ନାହିଁ। ସକାଳ ହେଲେ ତାଙ୍କ ସ୍ୱପ୍ନର ନାୟିକା ଆଞ୍ଜେଲ ତାଙ୍କୁ ଦେଖା କରିବା ପାଇଁ ଆସିବେ। ସକାଳୁ କାମ ସାରି ଜଗନ୍ନାଥଙ୍କ ପାଖେ ଗୋଟେ ମୁଣ୍ଡିଆ ମାରିଛନ୍ତି, ବାହାରି ପଡ଼ିଛନ୍ତି ଆଞ୍ଜେଲଙ୍କୁ ଦେଖା କରିବାକୁ। ମନେ ମନେ ଆଜି ଦିନର ସୂଚୀ ତିଆରି କରିଛନ୍ତି। ଆଞ୍ଜେଲ ଆସିବା କ୍ଷଣି ଫୁଲ ତୋଡ଼ାଟି ତାଙ୍କ ହାତରେ ଦେବେ, ତାଙ୍କ ସହିତ ସେଲ୍ଫି ନେବେ ଆଉ ସାଧା କାଗଜରେ ଅଟୋଗ୍ରାଫ ଆଣିବେ। ସେ ଅଟୋଗ୍ରାଫକୁ ବନ୍ଧେଇକି ନିଜ ରୁମ୍ରେ ଲଗାଇବେ। ତାପରେ ସେ ଆଞ୍ଜେଲଙ୍କୁ କେତେ ଭଲ ପାଆନ୍ତି, ଆଜି ମନ ଖୋଲି କହିବେ। ଏମିତି ଅନେକ କିଛି ଭାବୁ ଭାବୁ ପହଞ୍ଚି ଯାଇଛନ୍ତି ନିର୍ଦ୍ଦିଷ୍ଟ କରିଥିବା ପାର୍କରେ, ସମୟର ଠିକ୍ 15 ମିନିଟ୍ ଆଗରୁ। ନିଜକୁ ପ୍ରସ୍ତୁତି କରୁଛନ୍ତି। କ୍ଷଣିକ ମୁହୂର୍ତ୍ତ ଭିତରେ ଦୂରରୁ ଦିଶିଲେଣି ଆଞ୍ଜେଲ। ଯେତିକି ପାଖକୁ ସେ ଆସୁଥାନ୍ତି, ନର୍ଭସ୍ ଫିଲ୍ କରୁଥାନ୍ତି ସାଜନ। ସେ କିଛି କହିବା ଆଗରୁ ହୃଦୟର ସ୍ପନ୍ଦନ ବହୁତ କିଛି ଚିଲେଇକି କହୁଛି, ହେଲେ କଥା ଗୁଡ଼ାକ ଆଞ୍ଜେଲଙ୍କ ପାଖେ ପହଞ୍ଚି ପାରୁନି। ପୂର୍ବଦିନ ରାତିରୁ ରଟା ମାରିଥିବା ଫିଲ୍ମ ଡାଇଲଗ୍ ଗୁଡ଼ାକ ଭୁଲିଗଲେଣି ସେ। ବହୁତ ସୁନ୍ଦର ଦିଶୁଥିଲେ ଆଞ୍ଜେଲ, ଫୋନରେ ଦେଖିଥିବା ଭିଡ଼ିଓ ଓ ଫଟୋ ଠାରୁ ବି ବହୁତ ସୁନ୍ଦର। "ହାଏ ଆଞ୍ଜେଲ" କହି ବଢ଼େଇ ଦେଇଛନ୍ତି ଆଣିଥିବା ଫୁଲ ତୋଡ଼ା ଓ କ୍ୟାଡ଼ବରି ଚକୋଲେଟଟେ। କିଛି ସମୟ କଥା ହେଲା ପରେ ମେଞ୍ଚେ ସେଲ୍ଫି ସହିତ ଅଟୋଗ୍ରାଫ ବି ନେଇଛନ୍ତି ସାଜନ। ପରିଶେଷରେ କହିଛନ୍ତି, "କିଛି କହିବାର ଥିଲା ତୁମକୁ।" ଆଞ୍ଜେଲ କହିଲେ, "ହଁ, କୁହ।" ସାଜନ କହିଛନ୍ତି, "ପ୍ଲିଜ୍ ରାଗିବନି। ମୁଁ କେବଳ ମୋ ଫିଲିଙ୍ଗସ୍ କହୁଛି, ଆଗକୁ ତୁମ ଇଚ୍ଛା। ମୁଁ ବହୁତ ରେସପେକ୍ଟ କରେ ତୁମକୁ।" ଏତିକି କହୁ କହୁ ଆଞ୍ଜେଲ କଥା ଛଡ଼େଇ ନେଇଛନ୍ତି ସାଜନଙ୍କ ଠାରୁ ଆଉ କହିଛନ୍ତି, "ଆରେ ୟାର, ଯାହା କହିବାର ଅଛି କୁହ। ଫ୍ରେଣ୍ଡ ଭାବିକି ସେୟାର କରିପାରିବ, ରାଗିବି କାହିଁକି?" ଏତିକି ଶୁଣିଲା ପରେ ସାଜନ କହିଛନ୍ତି, "ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ମ୍ୟାରେଜ ମଧ୍ୟ କରିବା ପାଇଁ ଚାହେଁ। ଜୋରରେ ଝାପ୍ସା ଦେଖି ସେଦିନ ଆଖି ବୁଜି ଦେଇଥିଲି ସତ, ହେଲେ ସେ ଝାପ୍ସା ଚେହେରା ମୋ ସ୍ୱପ୍ନରେ ନିତି ଆସୁଥିଲା। ମୁଁ ତ ସ୍ୱପ୍ନର ନାୟିକା ଭାବି ଭଲ ପାଇ ବସିଥିଲି। କେବେ ଭାବିନଥିଲି ସତରେ ତୁମେ ମୋ ସାମ୍ନାକୁ ଆସିଯିବ।" ସେଦିନ ସାଜନ ନିଜ ଭାବନାର ପ୍ରତ୍ୟେକ ପୃଷ୍ଠା ଖୋଲିକି ରଖିଦେଇଛନ୍ତି ଆଞ୍ଜେଲଙ୍କ ସାମ୍ନାରେ। ହେଲେ ସାଜନ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆଞ୍ଜେଲ। ଆମ ସମ୍ପର୍କ ବନ୍ଧୁତାରେ ସୀମିତ ରହିବା ଉଚିତ କହି ଯିବାକୁ ବାହାରିଛନ୍ତି ଆଞ୍ଜେଲ। ସାଜନ ଆଞ୍ଜେଲଙ୍କର ଗୋଟେ ହାତକୁ ଧରି ଅଟକେଇ ଦେଇଛନ୍ତି। ପ୍ରଶ୍ନ କରିଛନ୍ତି, "ଯଦି ତୁମ ଜୀବନରେ କେହି ନାହାନ୍ତି, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କ'ଣ ପାଇଁ? କ'ଣ ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ? ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ।" ବହୁତ ଅନୁରୋଧ ପରେ ଆଞ୍ଜେଲ ନିଜ ଜୀବନରେ ଘଟିଥିବା କିଛି ପୁରୁଣା ମୁହୂର୍ତ୍ତକୁ ସାଜନକୁ କହିଛନ୍ତି। "ମୁଁ ମଧ୍ୟ ଜଣଙ୍କୁ ଜୀବନରୁ ଅଧିକା ଭଲ ପାଉଥିଲି ଆଉ ସୁନ୍ଦର ଘରଟିଏ ତୋଳିବାର ସ୍ୱପ୍ନରେ ନିଜକୁ ହଜେଇ ଦେଇଥିଲି। ତାଙ୍କର ପ୍ରତ୍ୟେକ ମିଛ ପ୍ରତିଶ୍ରୁତିକୁ ମୁଁ ସତ ଭାବିଲି ଆଉ ସେ ମୋ ଭାବନା ସହିତ ଏମିତି ଖେଳିଲେ। ଆଜି ପ୍ରେମ ଶବ୍ଦ ଭାବିଲା ବେଳକୁ ମୋ ଶ୍ୱାସ ରୁଦ୍ଧ ହେଇଯାଉଛି। ମୁଁ ବିଶ୍ୱାସ କରିବାକୁ ମଧ୍ୟ ଡରୁଛି।" ଏତିକି କହିଲା ବେଳକୁ ଦୁଇ ଧାର ଲୁହ ବୋହି ଯାଇଥିଲା ଆଞ୍ଜେଲଙ୍କ ଗୋରା ଗାଲରେ। ବହୁତ ବୁଝାଇଲା ପରେ ତୁନି ହୋଇଛନ୍ତି ଆଞ୍ଜେଲ ସେଦିନ। ନିଜ ଉପରେ ନିଜେ ରାଗିଛନ୍ତି ସାଜନ ସେଦିନ। ଓଠରେ ଖୁସି ଦେବାକୁ ପ୍ରୟାସ କରିଥିଲେ, ହେଲେ ଆଖିରେ ଲୁହ ଦେଇଦେଲେ। ସେଦିନ ସାଜନ କେବଳ ପ୍ରତିଶ୍ରୁତିଟିଏ ଦେଇଛନ୍ତି, "ତୁମ ଜୀବନରେ ଗୋଟେ ଭଲ ବନ୍ଧୁ ହେଇକି ରହିବି। ତୁମ ଆଖିରେ ଲୁହ କେବେ ଆସିବାକୁ ଦେବିନି।" ସମ୍ମତି ପ୍ରକାଶ କରିଛନ୍ତି ଆଞ୍ଜେଲ। ଆଜକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସାଜନ ଅପେକ୍ଷା କରିଛନ୍ତି, କାଳେ ଆଞ୍ଜେଲ ତାଙ୍କ ଭଲ ପାଇବାକୁ ଅନୁଭବ କରିପାରିବେ। ପ୍ରେମ ପ୍ରସ୍ତାବର ଗୋଟେ ବର୍ଷ ପରେ ମଧ୍ୟ କାଳେ ପ୍ରତି ଉତ୍ତରରେ "ମୁଁ ତୁମକୁ ଭଲ ପାଇ ବସିଲିଣି" କହି ସମ୍ମତି ଜଣାଇବେ।